ନମସ୍କାର। ଆଜି ଆମେ ଇଂରାଜୀରେ ଇଫ୍ର ବ୍ୟବହାର ଶିଖିବା। ଟ୍ରାନ୍ସଲେସନ୍ ଅଫ୍ ୟୁଜିଂ ଇଫ୍ ଜେନେରାଲ କଣ୍ଡିସନରେ ବ୍ୟବହାର କରାଯାଏ। ଦ୍ୟାଟ୍ ହ୍ୟାପେନ୍ସ ଅଲୱେଜ୍, ଯାହାକି ସବୁବେଳେ ଘଟେ ଆଉ ଯାହା ସତ୍ୟ ଅଟେ ସେଠାରେ ଇଫ୍ ବ୍ୟବହାର ହୋଇଥାଏ। ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ। ଇଫ୍ ୱାଟର ବଏଲ୍ସ ଇଟ୍ ଚେଞ୍ଜେସ୍ ଇଣ୍ଟୁ ଷ୍ଟିମ୍। ଗଛରେ ପାଣି ଦେଲେ ତାହା ଶୀଘ୍ର ବଢ଼େ। ପ୍ଲାଣ୍ଟସ୍ ଗ୍ରୋ କ୍ୱିକଲି ଇଫ୍ ୟୁ ୱାଟର ଦେମ୍। ଲୋକ ଅସୁସ୍ଥ ହେଲେ ଔଷଧ ଖାଏ। ଇଫ୍ ପିପୁଲ୍ ଫିଲ୍ ଇଲ୍ ଦେ ଟେକ୍ ମେଡିସିନ୍ସ। ଶିକ୍ଷକ ଦକ୍ଷ ହେଲେ ଛାତ୍ରମାନେ ଚଞ୍ଚଳ ଶିକ୍ଷା କରନ୍ତି। ଷ୍ଟୁଡେଣ୍ଟସ୍ ଲାର୍ନ ଫାଷ୍ଟ ଇଫ୍ ଦ ଟିଚର ଇଜ୍ ସ୍କିଲଫୁଲ୍। ଦ୍ୱିତୀୟରେ ହେବିଟେସନ୍ ୱାର୍କ, ଅଭ୍ୟାସଗତ କାମରେ ଇଫ୍ ବ୍ୟବହାର କରାଯାଏ। ମୁଁ ଖୁସି ଥିଲେ ଗୀତ ଗାଏ। ଆଇ ସିଂ ଇଫ୍ ଆଇ ଏମ୍ ହ୍ୟାପି। ମୋ ମା ବିଳମ୍ବ କଲେ ଦୁଃଖ ପ୍ରକାଶ କରନ୍ତି। ମାଇ ମଦର ଏକ୍ସପ୍ରେସ୍ ସ୍ୟାଡ୍ ଇଫ୍ ଆଇ ୱାଜ୍ ଲେଟ୍। ମୂଷା ବିଲେଇକୁ ଦେଖିଲେ ଡରେ। ଦ ରେଟ୍ ୱାଜ୍ ସ୍କ୍ୟାର୍ଡ ଇଫ୍ ଇଟ୍ ସ ଦ କ୍ୟାଟ୍। ସେ ଜବାବ ଦେଲେ ତାହା ରଖେ। ଇଫ୍ ହି ମେକ୍ସ ଏ ପ୍ରୋମିଜ୍ ହି କିପ୍ସ ଇଟ୍। ତୃତୀୟରେ ଲାଇକ୍ଲି କଣ୍ଡିସନ୍ ଦ୍ୟାଟ୍ ରିଏଲ୍ ହ୍ୟାପେନ୍ସ ଟୁ ବି। ଯାହା ପ୍ରକୃତରେ ହେବାର ଥାଏ ସେଠାରେ ମଧ୍ୟ ଇଫ୍ ବ୍ୟବହାର କରାଯାଏ। ତୁମେ 9ଟା ବେଳେ ଆସିଲେ ତାକୁ ଭେଟିବ। ୟୁ ୱିଲ୍ ମିଟ୍ ହିମ୍ ଇଫ୍ ୟୁ କମ୍ ଏଟ୍ 9। କାଲି ଯଦି ପାଗ ଭଲ ହୁଏ ଆମେ ଗାଁକୁ ଯିବା। ଇଫ୍ ଦ ୱେଦର ଇଜ୍ ଫାଇନ୍ ଟୁମରୋ ୱି ୱିଲ୍ ଗୋ ଟୁ ଭିଲେଜ୍। ମୁଁ ପରେ ଆସିଲେ ଖାଇବି। ଇଫ୍ ଆଇ ଶେଲ୍ କମ୍ ନେକ୍ସଟ୍ ଆଇ ୱିଲ୍ ଇଟ୍। ଥ୍ୟାଙ୍କ ୟୁ।